ମୋ ନାଁ ଅଜୁ। ମତେ ଯୋଉଟା ଭଲ ଲାଗେନି ମୁଁ ସେଇଟା କରେନି। ମୋ ସାଙ୍ଗରେ ଲାଗିଲେ ମୁଁ ବିଛୁଆତି ଲଗେଇଦେବି। ଯୋଉ ଆମର 10 ଟଙ୍କା 10 ପଇସା ରଖିଥିଲୁ ସେଲାଟି ଯାତ୍ରା ବନ୍ଦ କର। ହିପାଇଁ କହୁଛି ର ଭାଇ ତୋତେ ଆମେ ଆଉ ଟଙ୍କାଟା ଅଧିକ ଦେଇପାରିବି ଭାଇ। ଆମକୁ ଛାଡ଼ିଦେ ଭାଇ। କୁଣ୍ଡିଆଣି ମତେ ଭାଇ ଘଷିଲେ ଭାଇ ଜେମ୍ଟା ହିଁ ଫୁଲିଯିବ। ଆମ ଘରେ ଦେଖିଲା ପିଟି ଚାଲି ରେ ଭାଇ। ଯାଉଛି ରଖିଦେବ କାଇଦିକି ଯାରେ ବିଛାତି ଯାହା ହଉ ବଞ୍ଚେଇ ଦେଲା ପୁଣି ଲାଭ ବି କଲା। ବର୍ତ୍ତମାନ ଭିଡ଼ିଓଟି ସରିଗଲା। ଆପଣ ସବସ୍କ୍ରାଇବ କରିଦିଅନ୍ତୁ।